ଖରାରେ ବି ଦେଖି ପାରୁଥିବେ ସଧା ବିଲେଇ ପ୍ରସାଦ ନେଇତେ ଆସିଛି ଏଠକୁ 3ଟା ଟାଇମ୍ରେ ନେଇତେ ଆସିছে ବହୁତ କଷ୍ଟ ଲାଗୁଛି ହେଲେ ବି ଖାଇବି ପ୍ରସାଦ। ଓକେ ପୁରୀ ତ ଯାଇପାରୁନି କିନ୍ତୁ ସଦାରେ ଖାଇବି। ହଁ ଚାଲନ୍ତୁ ପ୍ରସାଦ ନେଲା ବେଳକୁ ଦେଖିବି କଣ କଣ ପ୍ରସାଦରେ ଦଉଛନ୍ତି ଦେଲେ ବି ନ ମନା। ଖରାରେ ସବୁ ଏମିତି ଆପ୍ରୋନ ନେଇ ଛିଡା ହେଇଛନ୍ତି। ଏଇ ଜଣକୁ ପ୍ରସାଦରେ କଣ ଦିଆହଉଛି ଜାଣିବା ପାଇଁ ଆପଣ ମାନେ ଆମ ସହିତ ଜଡ଼ିତ ରହିଥିଲି ଜଡି ହେଇ ରୁହନ୍ତୁ। ଓକେ ବନ୍ଧୁ ଜଣେ ଆମର ଛାଇରେ ଛିଡା ହେଇଛି ପୁରା ଖରା ସେ ସହି ପାରୁନି ଜମା ବି ଖରାରେ ମୁଁ ଗାଈ ଯେମିତି ଝାଳ ନାଳ ପୁରା ହେଇଯାଇଛି ପୁରା ଗରମରେ ଖରାରେ ରହିଯାଇଛି। ପ୍ରସାଦରେ ଅଛି କାନିକା ଭାତ କ୍ଷୀରି ଡାଲମା ଆଉ କେତେ ବୋଲେ ସେ ଭାତଟା ଅରୁଆ ଭାତ ସବୁ ଆମର ଖାଉଛନ୍ତି। ଶାଗଟା ମିସ୍ ଅଛି ନା ଶାଗଟା ମିସ୍ ଅଛି ଟିକେ ଖାଇଦିଅନ୍ତୁ। ଓକେ ଚାଲନ୍ତୁ ଖାଇସାରିଲେ ଆପଣଙ୍କ ସହିତ ଦେଖାହବ। କାନିକା ଭାତ ପାଇଁ ଆସିছে।